ଜୟ ଜଗନ୍ନାଥ। ତୁମେ ଯାହାକୁ ବିଶ୍ୱାସ କର ସେହି ତୁମେ ନିଜେ ଯାହା ହୋଇପାରିବା ବୋଲି ବିଶ୍ୱାସ କର ସେହି ହୋଇଯାଅ। ପରିବର୍ତ୍ତନ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ନିୟମ। ଏକ କ୍ଷଣରେ ଆପଣ ଏକ ଲକ୍ଷପତି ହୋଇପାରନ୍ତି କିମ୍ବା ଏକ ଦରିଦ୍ର। କର୍ତ୍ତବ୍ୟ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମଫଳ ଉପରେ ତୁମର ଦାବି ନାହିଁ। ମନୁଷ୍ୟ ତା ବିଶ୍ୱାସରେ ଗଠିତ। ସେ ଯାହା ବିଶ୍ୱାସ କରେ ସେହି ହୋଇଯାଏ। ଯେତେବେଳେ ଧ୍ୟାନ ଆୟତ୍ତ ହୋଇଯାଏ, ମନ ନିଶ୍ଚଳ ହୋଇଯାଏ, ଯେପରିକି ନିଆଁ ନଥିବା ସ୍ଥାନରେ ଏକ ଦୀପ ଶିଖା। ଯେତେବେଳେ ଚେତନା ଏକାଗ୍ର ହୁଏ, ସମସ୍ତ ନିରର୍ଥକ ଚିନ୍ତା ପଛରେ ରହିଯାଏ। ଭଲ ହେଉ କି ମନ୍ଦ, ଚିନ୍ତା କରିବାର କିଛି କାରଣ ନାହିଁ। ଅନ୍ୟର ଜୀବନକୁ ନକଲ କରି ନିଖୁଣ ଭାବରେ ଜୀବନଯାପନ କରିବା ଠାରୁ ନିଜ ଭାଗ୍ୟକୁ ଅସମ୍ପୂର୍ଣ୍ଣ ଭାବରେ ଜୀବନଯାପନ କରିବା ଭଲ। ସୁଖ ହେଉଛି ମନର ଏକ ଅବସ୍ଥା ଏବଂ ବାହ୍ୟ ପୃଥିବୀ ସହିତ ଏହାର କୌଣସି ସମ୍ପର୍କ ନାହିଁ। ନିଜ ପାଇଁ ଏହାକୁ ସହଜ କର, ସଜାଡ଼ି ହୁଅ ଏବଂ ବର୍ତ୍ତମାନ ମୁହୂର୍ତ୍ତରେ ବାସ କର। ତୁମର ଦୈନନ୍ଦିନ କାର୍ଯ୍ୟକଳାପ ତୁମର ଆନନ୍ଦକୁ ଚୋରି କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତି ନିଜ ମନର ପ୍ରୟାସରେ ଉନ୍ନତି କରିପାରିବ କିମ୍ବା ନିଜକୁ ନିମ୍ନ କରିପାରିବ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜର ବନ୍ଧୁ କିମ୍ବା ଶତ୍ରୁ। ସ୍ୱାର୍ଥପର କାର୍ଯ୍ୟରୁ ଦୂରେଇ ରହିବା ଏକ ପ୍ରକାର ତ୍ୟାଗ, ଯାହାକୁ ସନ୍ନ୍ୟାସ କୁହାଯାଏ। କର୍ମଫଳ ତ୍ୟାଗ କରିବା ହେଉଛି ଅନ୍ୟ ଏକ, ଯାହାକୁ ତ୍ୟାଗ କୁହାଯାଏ। ସନ୍ଦେହ କରୁଥିବା ବ୍ୟକ୍ତି ପାଇଁ ଏହି ପୃଥିବୀ ନାହିଁ, ପରଲୋକ ନାହିଁ କି ଆନନ୍ଦ ନାହିଁ। ଭଲ କାମ କରୁଥିବା କେହି କଦାପି ମନ୍ଦ ଶେଷର ସମ୍ମୁଖୀନ ହେବେ ନାହିଁ। ଏଠାରେ କିମ୍ବା ଆଗାମୀ ପୃଥିବୀରେ ଯାହା ଘଟିଛି ଭଲ ପାଇଁ ଘଟିଛି, ଯାହା ଘଟୁଛି ଭଲ ପାଇଁ ଘଟୁଛି, ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ଘଟିବ। ଶକ୍ତି, ଧୈର୍ଯ୍ୟ, ଇଚ୍ଛାଶକ୍ତି, ପବିତ୍ରତା ଉନ୍ନତ କର, ଦ୍ୱେଷ ଏବଂ ଅହଙ୍କାର ଏଡ଼ାଅ। ଆତ୍ମନିୟନ୍ତ୍ରଣ ପାଇଁ ସଂଘର୍ଷ, ଯାହା ଜୀବନରୁ ବିଜୟୀ ଭାବରେ ବାହାର କରିବାକୁ ହେଲେ ପ୍ରତ୍ୟେକ ମନୁଷ୍ୟକୁ କିଛି କରିବା ଉଚିତ। ସେ ଯାହା କରେ ତାହାର ଫଳାଫଳରେ ଭାବନାତ୍ମକ ଭାବରେ ଜଡ଼ିତ ନଥିଲେ ତାହାର ବିଚାର ଉନ୍ନତ ହେବ ଏବଂ ତାହାର ଦୃଷ୍ଟି ସୁଷ୍ଟ ହେବ। ଜଣେ ଯିଏ ଜୀବନର ଏକତ୍ୱକୁ ଅନୁଭବ କରେ, ସେ ସମସ୍ତ ପ୍ରାଣୀରେ ନିଜ ଆତ୍ମାକୁ ଦେଖେ ଏବଂ ନିଜ ଆତ୍ମାରେ ସମସ୍ତ ପ୍ରାଣୀକୁ ଦେଖେ ଏବଂ ସମସ୍ତଙ୍କୁ ଏକ ନିରପେକ୍ଷ ଆଖିରେ ଦେଖେ। ଆମେ ଯାହା ତାହା ଆମେ ଦେଖୁ ଏବଂ ଆମେ ଯାହା ଦେଖୁ ଆମେ ସେହି ଅଟୁ। ଗରମ ଏବଂ ଥଣ୍ଡା, ଆନନ୍ଦ ଏବଂ ଯନ୍ତ୍ରଣାର ଅନୁଭୂତି ଇନ୍ଦ୍ରିୟଗୁଡ଼ିକର ସେମାନଙ୍କ ବସ୍ତୁ ସହିତ ସମ୍ପର୍କ ଯୋଗୁଁ ହୁଏ। ସେମାନେ ଆସକ୍ତି ଏବଂ ଚାଲିଯାଆନ୍ତି, କେବେ ବହୁତ ସମୟ ପାଇଁ ସ୍ଥାୟୀ ହୁଅନ୍ତି ନାହିଁ। ତୁମକୁ ସେଗୁଡ଼ିକ ଗ୍ରହଣ କରିବାକୁ ହେବ। ଜୟ ଜଗନ୍ନାଥ।